ଗତକାଲି ବିଜେଡିର ବରିଷ୍ଠ ନେତା ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଜୟ ଢୋଲିକିଆଙ୍କୁ ନେଇ ବହୁତ ପ୍ରଶ୍ନ ଉଠାଇଥିଲେ ଏବଂ ସେ କହିଥିଲେ ଇଏ ତାଙ୍କ ପାଳିତ ପୁତ୍ର ଏବଂ ଢୋଲକିଆଙ୍କର ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ଆଙ୍କ ଦେହରେ ନାହିଁ ଏବଂ ସେ ପାଳିତ ପୁତ୍ର। ତେଣୁ ସେ ଯଦି ରାଜେନ୍ଦ୍ର ଢୋଲକିଆଙ୍କ ପ୍ରକୃତ ପୁତ୍ର ହେଇଥାନ୍ତେ ତାହେଲେ ଏଭଳି ନିଷ୍ପତ୍ତି ନେଇନଥାନ୍ତେ ଯାହା ରାଜେନ୍ଦ୍ର ଢୋଲକିଆଙ୍କ ଆତ୍ମାକୁ ଆଜି ବାଧୁଥିବ। ଏବଂ ତାକୁ ନେଇ ବର୍ତ୍ତମାନ ବିଜେଡ଼ିରୁ ତଡ଼ା ଖାଇଥିବା ସସ୍ପେଣ୍ଡ ହେଇଥିବା ଜନୈକ ନେତ୍ରୀ ସେ ବର୍ତ୍ତମାନ ମିଡ଼ିଆକୁ ଆସି ପ୍ରତାପ ଜେନାଙ୍କୁ କାଉଣ୍ଟର କଲେଣି। କାହା ବଳରେ କେଉଁ ଦଳର ଇଙ୍ଗିତରେ ତାହା ଆପଣମାନେ ଜାଣିପାରୁଥିବେ ଏବଂ ଆଙ୍କୁ ମଧ୍ୟ ଲୋକ ବର୍ତ୍ତମାନ ପ୍ରଶ୍ନ କରିବାକୁ ଆରମ୍ଭ କଲେଣି, ତୁମ ଦେହରେ କାହା ରକ୍ତ ବର୍ତ୍ତମାନ ବହୁଛି? ତୁମେ କାଲି ସକାଳେ ଯାହାକୁ ବାପା ବୋଲି ଡାକୁଥିଲ ତାକୁ ଆଜି ଛାମୁ ବୋଲି ଡାକୁଛ, ତୁମେ ଯାହାକୁ ଗୁରୁ ବୋଲି ଡାକୁଥିଲ ତାକୁ ଆଜି ଭଣ୍ଡ ବୋଲି କହୁଛ ଏବଂ ତୁମେ ଯାହା ପାଇଁ ଆଜି ଏତେ ବାଟରେ ପହଞ୍ଚିଛ ତାଙ୍କୁ ଖରାପ ଭାଷାରେ ମିଡ଼ିଆରେ ପବ୍ଲିକରେ ଶୋଧୁଛ। ତୁମ ବିରୁଦ୍ଧରେ କେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତୁମ ଦେହରେ କେଉଁ ରକ୍ତ ବହୁଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ହେଲାଣି ଏବଂ ସାଧାରଣ ଲୋକ ମଧ୍ୟ ପଚାରିଲେଣି। ଏତେ ବାଟ ଇଏ ଲୋକକୁ ନେବା ପରେ ଇଏ ଯାହା କରୁଛି ତାକୁ ନେଇ ବର୍ତ୍ତମାନ କାଠଗଡ଼ାକୁ ଟାଣିବ ବୋଲି ବିଜେଡ଼ି ସଜବାଜ ହେଉଛି। ଏହାକୁ ଆଇନଗତ ଚାପୁଡ଼ା ଦେବା ଲାଗି ସବୁ ପ୍ରସ୍ତୁତି ସରିଲାଣି।